ସ୍ୱିଡେନର ଡେପୁଟି ପ୍ରଧାନମନ୍ତ୍ରୀ ଏବା ବୁଶ ସ୍ୱିଡେନ ସମାଜରେ ମୁସଲମାନମାନଙ୍କୁ ଏକୀକୃତ କରିବା ତଥା ପ୍ରବାସୀମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ସାରିଆ ପ୍ରଥା ଉପରେ ନିଜର ମନ୍ତବ୍ୟ ଦେଇ ଦେଶବ୍ୟାପୀ ବିତର୍କକୁ ପ୍ରଜ୍ୱଳିତ କରିଛନ୍ତି। ବୁଶ କହିଛନ୍ତି ଯେ ସ୍ୱିଡେନରେ ସାରିଆ ଆଇନର କୌଣସି ସ୍ଥାନ ନାହିଁ ଏବଂ ଇସଲାମ ତାଙ୍କ ବିବାଦୀୟ ମନ୍ତବ୍ୟରେ ସ୍ୱିଡେନ ମୂଲ୍ୟବୋଧ ସହିତ ଖାପ ଖୁଆଇବା ଉଚିତ। ଯେଉଁ ମୁସଲମାନମାନେ ଏକୀଭୂତ ହୁଅନ୍ତି ନାହିଁ ସେମାନେ ଦେଶ ଛାଡ଼ିବା ଜରୁରୀ। ଲୋକଙ୍କୁ ହତ୍ୟା, ମୁଣ୍ଡ କାଟିବା, ମହିଳାଙ୍କୁ ପଥର ଫିଙ୍ଗିବା ଏବଂ ସ୍ୱିଡେନରେ ସାରିଆ ଆଇନର କୌଣସି ବି ସ୍ଥାନ ନାହିଁ। ତେବେ ତାଙ୍କ ମନ୍ତବ୍ୟ ଉଭୟ ସ୍ୱିଡେନ ମଧ୍ୟରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅନେକ ବିତର୍କ ସୃଷ୍ଟି କରିଛି। ସମର୍ଥକମାନେ ଯୁକ୍ତି କରନ୍ତି ଯେ ସ୍ୱିଡେନର ସାଂସ୍କୃତିକ ମୂଲ୍ୟବୋଧକୁ ବଜାୟ ରଖିବା ଏବଂ ସମସ୍ତ ବାସିନ୍ଦା ଦେଶର ଆଇନଗତ ଏବଂ ନୈତିକ ମାନଦଣ୍ଡକୁ ପାଳନ କରିବା ପାଇଁ ବୁଶଙ୍କ ଆଭିମୁଖ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ତାଙ୍କ ସ୍ଥିତିକୁ ସ୍ୱିଡେନର ନିୟମ ଏବଂ ମାନବିକ ଅଧିକାର ପ୍ରତି ଏକ ଉଦାରବାଦୀ ଦେଶ ଭାବରେ ପ୍ରତିଜ୍ଞା କରିବା ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ଭାବରେ ଦେଖନ୍ତି। ତେବେ ବୁଶ ଇସଲାମୋଫୋବିଆକୁ ବଢ଼ାଇ ମୁସଲମାନ ସମ୍ପ୍ରଦାୟକୁ କଳଙ୍କିତ କରିଥିବାର ଅଭିଯୋଗ ହୋଇଛି। ସେମାନେ ଯୁକ୍ତି କରନ୍ତି ଯେ ତାଙ୍କ ମନ୍ତବ୍ୟ ମୁସଲମାନମାନଙ୍କୁ ଆହୁରି ବିଚ୍ଛିନ୍ନ କରିପାରେ, ଯେଉଁମାନେ ପୂର୍ବରୁ ସ୍ୱିଡେନ ସମାଜର ଅଂଶବିଶେଷ ଏବଂ ସାମାଜିକ ତିକ୍ତତାକୁ ବଢ଼ାଇଥାଏ। ରିପୋର୍ଟ ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।